Welcome to Teaching with ଅଧିକାରୀ। ପିଲାମାନେ ତମେ ଘରେ ରହି ସବୁ ତ ଭୁଲି ଯାଇଥିବ। ମୁଁ ଯେମିତି କରୁଛି ତମେମାନେ ମଧ୍ୟ ସେମିତି କର। ଦେଖିବ ଆମେ ହାତରେ କେମିତି ମିଶ୍ରଣଟା ଭଲ ଭାବରେ କରିପାରିବା। ପିଲାମାନେ ଆଜି ଆମେ 1ରୁ 10 ଭିତରେ ହାତରେ ଗଣି ମିଶ୍ରଣ କରିବା। ପିଲାମାନେ ମୋର ଡାହାଣ ହାତରେ କେତେ ଅଛି? 2। ବାମ ହାତରେ କେତେ ଅଛି? 2। 2 ଆଉ 2 ମିଶି କେତେ ହେଲା? 1 2 3 4। କେତେ ହେଲା? 4। 2 ଯୋଗ 2 ସମାନ କେତେ ହେଲା? 4। ପିଲାମାନେ ଏବେ ଶିଖିବା। ଏଇଟା କେତେ କହିଲ? 2। ଏଇଟା କେତେ? 3। 2 ଆଉ 3କୁ ମିଶେଇବା। ଦେଖିବା କେତେ ହଉଛି। 1 2 3 4 5। କେତେ ହେଲା? 5। 2 ଯୋଗ 3 ସମାନ କେତେ ହେଲା? ଆମର 5। କେତେ ହେଲା? 2 ଯୋଗ 3 ସମାନ 5। ପିଲାମାନେ ମୋର ଡାହାଣ ହାତରେ କେତେ ଅଛି କହିଲ? 3। ବାମ ହାତରେ କେତେ ଅଛି? 3ଟା ଆଙ୍ଗୁଠି। ଏବେ ଏଇ 3 ଆଉ ଏଇ 3କୁ ମିଶେଇବା। ଦେଖିବା କେତେ ହଉଛି। 1 2 3 4 5 6। ବାମ 3 ଯୋଗ 3 ସମାନ କେତେ ହେଲା? 6। ପିଲାମାନେ ଏବେ ଆମେ କଣ କରିବା? ମୋର ଡାହାଣ ହାତରେ ଅଛି 4ଟା ଆଙ୍ଗୁଠି ଆଉ ବାମ ହାତରେ ଅଛି 4ଟା ଆଙ୍ଗୁଠି। ଡାହାଣ ହାତର ଆଉ ବାମ ହାତର 4ଟା ଆଙ୍ଗୁଠିକୁ ମିଶେଇବା। ଦେଖିବା କେତେ ହଉଛି। 1 2 3 4 5 6 7 8। ଡାହାଣ ହାତ ଓ ବାମ ହାତର 4ଟା ଆଙ୍ଗୁଠି ମିଶିଲେ କେତେ ହଉଛି? 8। 4 ଓ 4କୁ ଆମେ ମିଶିଲେ କେତେ ହବ? 8। 4 ଯୋଗ 4 ମିଶି ହେଲା କେତେ? 8। ପିଲାମାନେ ମୋର ଡାହାଣ ହାତରେ କେତେ ଅଛି? 5। ବାମ ହାତରେ କେତେ ଅଛି? 5। 5କୁ 5ରେ ମିଶାଇବା। ଦେଖିବା କେତେ ହଉଛି। ଗଣିବା। 1 2 3 4 5 6 7 8 9 10। 5କୁ 5 ମିଶେଇଲେ କେତେ ହଉଛି? 10। 5 ଯୋଗ 5 ମିଶି ହେଲା କେତେ? 10।